ମହାରାଜା କଂସ ଆର୍ ରାକ୍ଷସ ରାକ୍ଷସୀଙ୍କର ଅଟ୍ଟହାସ୍ୟ ନେଇ କମ୍ପୁଛେ ମଥୁରା ନଗରୀ। ଧନୁଯାତ୍ରା ମହୋତ୍ସବର 8 ନମ୍ବର ଦିନେ ମହାରାଜା କଂସଙ୍କର ଆଦେଶ ଦେଇ ନନ୍ଦରାଜାଙ୍କର ପାଖେ ଚିଟାଉ ନେଇକିନା ଯାଇଥିଲେ ମନ୍ତ୍ରୀ ଅକ୍ରୁଡ। ସିଆଡ଼େ ମଥୁରା ନଗରୀରେ ମହାରାଜା କଂସ ସ୍ୱର୍ଗପୁର ଆକ୍ରମଣ କରିକିନା ଇନ୍ଦ୍ରଙ୍କୁ ପରାସ୍ତ କରିଥିବାର ବେଳକେ ନାଚ ଗୀତେ ମସଗୁଲ ଅଛନ୍ ମହାରାଜା କଂସ। ଆଜ ବରଗଡ଼ ଧନୁଯାତ୍ରାର 9 ନମ୍ବର ଦିନ ଗଲାକାଲି ଧନୁଯାତ୍ରା ମହୋତ୍ସବର 8 ନମ୍ବର ଦିନ ଥିଲା। ମହାରାଜା କଂସଙ୍କର ଆଦେଶ ଥି ନନ୍ଦରାଜାଙ୍କର ପାଖେ ପହଞ୍ଚିଥିଲେ ମନ୍ତ୍ରୀ ଅକ୍ରୁର। ଶ୍ରୀକୃଷ୍ଣ ଆର୍ ବଳରାମକୁ ହତ୍ୟା କରବା ଲାଗି ମାମୁ କଂସ ମଥୁରା ନଗରୀ ନେ ଧନୁଯାତ୍ରା ମହୋତ୍ସବର ଆୟୋଜନ କରିଛନ୍। ନାରଦଙ୍କର ପରାମର୍ଶରେ ମନ୍ତ୍ରୀ ଅକ୍ରୁର ମହାରାଜା କଂସଙ୍କର ଚିଟାଉ ନେଇକିନା ଗୋପପୁର ପହଞ୍ଚିଛନ୍। ଯିବାର ବେଲ୍କେ ଯମୁନା ନଦୀ ନେଇ ଶ୍ରୀକୃଷ୍ଣଙ୍କର ପାଚିନା ଦେଖିକିନା ନିଜକେ ଧନ୍ୟ ମନେ କରିଛନ୍ ମନ୍ତ୍ରୀ ଅକ୍ରୁର। ଭକ୍ତର ଅବେଗ ଶୁଣିନପାରି ସ୍ୱରୂପ ଧାରଣ କରୁଛି ଏବଂ ମୋର ଶଙ୍ଖ ଚକ୍ର ଗଦା ପଦ୍ମ ରୂପ ଦେଖୁଛି। ନାମ ମୋର ଗୋଲକ ବିହାରୀ, ମୁଁ ଶ୍ରେଷ୍ଠ, ମୁଁ ସୃଷ୍ଟି କର୍ତ୍ତା। ସର୍ବପ୍ରଥମରେ ସେଇ ନିତ୍ୟ ବୃନ୍ଦାବନେ ଦେଖିଲି ମୁଁ ମୋର ଆରାଧ୍ୟ ପ୍ରଭୁ କୃଷ୍ଣଙ୍କର ପଦଚିହ୍ନ ସେଠି ଆନନ୍ଦରେ ଗଡ଼ିଗଲି ବାଲିର ଉପରେ। ଉନବିଂଶ ପଦଚିହ୍ନ ଦେଖିଲି ଯେ ତହିଁ ମନ ମୋର ହେଲା ପୁରକିତ, ଏଇ ଜନ୍ମ ନେତ୍ର ମୋର ହେଲା ପବିତ୍ର। ମହାରାଜା କଂସଙ୍କର ଅତ୍ୟାଚାରରେ ଥରହର ମଥୁରା ନଗରୀ। ମଥୁରା ନଗରୀରେ ମହାରାଜା କଂସ ସ୍ୱର୍ଗପୁର ଆକ୍ରମଣ କରିକିନା ଇନ୍ଦ୍ରଙ୍କୁ ପରାସ୍ତ କରବାର ପରେ ନାଚ ଗୀତନେ ମସ୍କୁଲ ଥିଲେ। ସିଆଡ଼େ ହକି ଟ୍ରଫିକେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମଞ୍ଚ ଉପରକେ ଅଣାଯାଇଥିଲା। ଓଡ଼ିଶାବାସୀଙ୍କୁ ଏହି ଖେଲ୍ ଦେଖବା ଲାଗି ନିର୍ଦ୍ଦେଶ ଦେଇଥିଲେ ମହାରାଜା କଂସ। ତାର୍ ସଙ୍ଗେ ଭାରତୀୟ ହକି ଦଲକେ ଶୁଭେଚ୍ଛା ଜଣାଇକିନା ଭଲସେ ଖେଲ୍ବା ଲାଗି କହିଛନ୍ ତ୍ରିପୁରା ଅଧିପତି କଂସ ମହାରାଜ। ଯେଉଁ ହକି ବିଶ୍ୱକପ୍ ଚାଲିଛି ତାର ଯେଉଁ ଟ୍ରଫି ବିଶ୍ୱ ଦରବାରର କଂସ ମହାରାଜାଙ୍କ ପାଖକୁ ପଠାଇଥିଲି, ସୁନ୍ଦର ଭାବରେ ତିଆରି ହୋଇଛି, ମନଲୋଭା ହୋଇଛି ସେଇ ଟ୍ରଫି। ସେଥିପାଇଁ କଂସ ମହାରାଜାଙ୍କ ତରଫରୁ କଳିଙ୍ଗ ସମ୍ରାଟକୁ ଅନେକ ଅନେକ ଶୁଭେଚ୍ଛା ସହିତ ଅଭିନନ୍ଦନ ଜଣାଉଛି। ଏ ହେଉଛି ତ୍ରିପୁରା ବିଜୟୀ ମହାରାଜ କଂସର ଅଭିନନ୍ଦନ। ଯେତେବେଳେ ମୁଁ ମୋର ବନସ୍ପତିପୁରେ ମୋର ରାଜସଭା କାର୍ଯ୍ୟ ଆରମ୍ଭ କରିଥିଲି, ରାଜ କାର୍ଯ୍ୟ ଆରମ୍ଭ ସରିଲା ପରେ ଠିକ୍ ସେହିପରି ଆମର ନୃତ୍ୟ ନୃତ୍ୟଙ୍କରା ମାନେ ସେଠି ନୃତ୍ୟ ଗୀତ କରୁଥିଲେ। ଠିକ୍ ସେହି ସମୟରେ ସେହି ଅତ୍ୟାଚାରୀ କଂସ କଳା ଆକ୍ରମଣ ତାର ସୈନ୍ୟ ବଳ ଧରି, କିନ୍ତୁ ମୋର ମଧ୍ୟ ସୈନ୍ୟ ବଳ ଅଧିକ ଥିଲେ, ତାଙ୍କ ସହିତ ଆମେ ବହୁତ ସମୟ ପର୍ଯ୍ୟନ୍ତ ଯୁଦ୍ଧ କଲୁ, ଶେଷରେ ସେ ଆମକୁ ସେ ପରାସ୍ତ କଲା। ପୁରା ବରଗଡ଼ ପୁରା ମଥୁରା ନଗରୀ ଥିଲେ, ତାଙ୍କ ଆଗରେ ମୋତେ ମହାରାଜ କଂସ ସମ୍ମାନିତ କଲେ, ସେଇଟା ମୋ ପାଇଁ ଗୋଟେ ଗର୍ବର କଥା। ଆଜ ଧନୁଯାତ୍ରା ମହୋତ୍ସବର 9 ନମ୍ବର ଦିନ। ମଥୁରା ନଗରୀରେ ଥିବା ଋଷିମୁନିଙ୍କର ଉପରେ ମହାରାଜା କଂସଙ୍କର ଅତ୍ୟାଚାର ସଙ୍ଗେ କୃଷ୍ଣ ବଳରାମଙ୍କର ମଥୁରା ପ୍ରବେଶ ବାଗିର ଭିନ୍ ଭିନ୍ କାର୍ଯ୍ୟକ୍ରମ ରହିଛି। ବରଗଡ଼ନୁ କ୍ୟାମେରା ପର୍ସନ ସୁମନ୍ତ, ଅଜିତ ଆର୍ ଯଶବନ୍ତଙ୍କର ସଙ୍ଗେ ଶୁଭଶ୍ରୀ, ମନୀଷ ଆର୍ ସତରୂପାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।